भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। जय भागवत मूर्ति परम ब्रह्म वासुदेव। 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 परमाराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय मो गुरुदेव विश्वप्रेमी बलियांकर अभय चरणारविंदे प्रणाम निवेदन करुच्छी। प्रति सद्गुरुदेव मानू प्रति साधुसंथ मानू ए सेवक प्रणाम निवेदन करुच्छी। ओडिया माटीर कला ठाकुर जगतर नाथ जगन्नाथ बलदेव महामाई सुभद्रा देवी प्रभु सुदर्शन चतुर्धा मूर्ति प्रणाम निवेदन करुच्छी। अगणित श्रद्धा बंधु मानू प्रतिदिन सकाळ उठी भावरे भागवत आपण श्रवण करुछन्ती। एई भावर भागवत कार्यक्रम आपण मानंकर पुत्र ए सेवक गोपाल दास आपण मानंकु प्रणाम निवेदन करुछि। जोटि भाव नाही भाव को निकट अभाव को दूर जोटि भाव अछि सेठि आपे आपे निकटतर प्रभु होइ जान्ती। जोटि अभाव अछि सेठि दूर होइ जान्ती। केवल भगवानक पाखरे नुह एटि पारिवारिक जीवन रे एवं आम सामाजिक जीवन रे यदि वास्तव रे भाव नाही एटि अभाव रहिछि ସେଠି ଭାବ ମଧ୍ୟ ମଣିଷ ମଣିଷ ଭିତରେ ସମ୍ପର୍କ ମଧ୍ୟ ଦୂରେଇ ଯାଉଛି। ସ୍ୱାମୀ ସ୍ତ୍ରୀ ବାପ ପୁଅ ବାପ ଝିଅ ଠାରୁ ଆରମ୍ଭ କରି ସମସ୍ତଙ୍କର ଯଦି ଭାବ ନାହିଁ ତେବେ ସେଇ ସବୁକିଛି ଦୂରେଇଯିବ। ଏଇ ଭଗବାନ କୃଷ୍ଣଙ୍କର କଥାକୁ ଯେତେବେଳେ ଆମେ ଶ୍ରବଣ କରୁଛେ ଭାଗବତ ଆମକୁ ଚେତେଇ ଦେଉଛନ୍ତି। ଚେତନାକୁ ଜାଗ୍ରତ କରିବା ପାଇଁ ଭାଗବତ ଆମକୁ ଚେତେଇ ଦେଉଛନ୍ତି। ଏଇ ଭାଗବତକୁ ନେଇ ପ୍ରତି ଗାଁ ଗାଁରେ ଭାଗବତ ଟୁଙ୍ଗି ଗଢ଼ି ଉଠିଥିଲା। ଭାଗବତକୁ କିଏ କିଭଳି ଭାବରେ କେତେ ପ୍ରକାରରେ କେତେ ଭାଷାରେ କେତେ ଚିନ୍ତନରେ ଭାଗବତ ସମସ୍ତେ କହିଛନ୍ତି। କେବଳ କୃଷ୍ଣ ଆସିଥିଲେ ବଂଶୀ ଧରିଥିଲେ, ରାମ ଆସିଥିଲେ ଧନୁ ଧରିଥିଲେ, ଏତିକି ଭିତରେ ପ୍ରଭୁ ସୀମିତ ନଥିଲେ। ପ୍ରଭୁ ସୀମିତ ଥିଲେ ସମାଜ ସଂସ୍କାର କରିବା କ୍ଷେତ୍ରରେ, ଯୁବପିଢ଼ିମାନଙ୍କୁ ମୋଟିଭେସନ୍, ଯୁବପିଢ଼ିମାନଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ। ଆମେ ବହୁତ କଥା ଦେଖୁ କ'ଣ କରିବା କ'ଣ ନାହିଁ କ'ଣ ନାହିଁ ଆମେ କଥା ଦେଖୁ। ଆମେ ଆଜି APJ ଅବଦୁଲ କାଲାମଙ୍କର ବହି ପଢ଼ୁଛେ, ଆମେ ସୁଭାଷ ବୋଷଙ୍କର ବି ତାଙ୍କର କଥା ପଢ଼ୁଛେ, କିନ୍ତୁ ସେମାନେ ସେମାନେ କାହାଠାରୁ ନିଜ ଜୀବନକୁ ପରିବର୍ତ୍ତନ କରିଥିଲେ, ନିଜ ଜୀବନକୁ ଗଢ଼ିଥିଲେ? ସ୍ୱାମୀ ବିବେକାନନ୍ଦଙ୍କ ଠାରୁ। ସ୍ୱାମୀ ବିବେକାନନ୍ଦ ଏଇ ଭାରତବର୍ଷର, ଏଇ ଭାରତ ମାଟିର ଜଣେ ସୁଯୋଗ୍ୟ ଯୁବକ, ଯାହାଙ୍କର ଜନ୍ମଦିବସକୁ ଯୁବ ଦିବସ ଭାବରେ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ ଦିନେ ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଆସିଲେ ଅନେକ ଲୋକ କହିଲେ, କହିଲେ ସ୍ୱାମୀଜୀ କହିଲେ କ'ଣ ହେଲା, କହିଲେ ଏଠି ଜଣେ ସାଧକ ଆସିଛନ୍ତି, ସେ ସାଧକ ନଈ ଉପରେ ଚାଲି ଚାଲି ଯାଉଛନ୍ତି। ସାଧକ ଟିକେ ହସିଲେ, ବିବେକାନନ୍ଦ ହସିଲେ, ବିବେକାନନ୍ଦ କହିଲେ ହଉ ତାହେଲେ ତାହେଲେ ଆମେ ବି ଯିବା ଟିକେ, ସେ ସାଧକ ଆତ୍ମାଙ୍କୁ ଦେଖିବା ପାଇଁ ଆମେ ବି ଯିବା।
ବିବେକାନନ୍ଦ ବସିଲେ ଲୋକ ହଜାର ହଜାର ଲୋକ ହେଇଥାନ୍ତି, ତାଳି ମାରୁଥାନ୍ତି, ବଡ଼ ଖୁସି ହେଉଥାନ୍ତି। ଦେଖିଲେ ସାଧକ ଆତ୍ମା ନଈର ଏପଟରୁ ଚାଲି ଚାଲି ନଈର ସେପଟକୁ ପଳେଇଲେ, ପୁଣି ନଈର ସେପଟରୁ ସେଇ ନଈର ପାଣି ଉପରେ, ପାଣି ଉପରେ ମାନେ ଜଳ ଉପରେ ଚାଲି ଚାଲି ସେ ଏପଟକୁ ପଳେଇ ଆସିଲେ। ସାଧକ ଆତ୍ମା ଆସିକି ବିବେକାନନ୍ଦ କହିଲେ, ତମେ ଦେଖିଲ, ଦେଖିଲ ମୁଁ କ'ଣ କରିପାରୁଛି? ମୁଁ ଇଏ ମୋର ସାଧନା, ମୁଁ ସାଧନାରେ ପାଣି ଉପରେ ମଧ୍ୟ ଚାଲିପାରେ। ବିବେକାନନ୍ଦ ହସିଦେଲେ ଟିକେ, କହିଲେ କାହିଁକି ହସିଲେ ଆପଣ? ବିବେକାନନ୍ଦ କ'ଣ କି ବଡ଼ କଥା କ'ଣ ଯାଉଥିଲି? କହିଲେ ତମେ ଜାଣିନ? କହିଲେ କ'ଣ ଜାଣିନି? ବିବେକାନନ୍ଦ ପଚାରିଲେ, ଆପଣ କେତେ ବର୍ଷ ସାଧନା କରିଛନ୍ତି ପାଣି ଉପରେ ଚାଲିବା ପାଇଁ? କହିଲେ ମୁଁ 20-25 ବର୍ଷ ସାଧନା କରିଛି। କହିଲେ ହଁ, ଏମିତି କଥା? କହିଲେ ହଉ ତାହେଲେ ଆସନ୍ତୁ। ଗୋଟେ ନାବିକକୁ ଡାକିଲେ, ନାବିକକୁ ଡାକିକି ଡଙ୍ଗା ଉପରେ ବସେଇ ଦେଲେ। ସେ ସାଧକ ଜଣଙ୍କ ଡଙ୍ଗା ଉପରେ ବସିଲେ ଏବଂ ସେ ନିଜେ ମଧ୍ୟ ଡଙ୍ଗାରେ ବସିଲେ। ନଈ ସେପଟିକି ଚାଲିଗଲେ, ନଈ ଏପଟିକି ଆସିଗଲେ। ଯିବା ହେଉଛି 50 ପଇସା, ଫେରିବା ହେଉଛି 50 ପଇସା, 1 ଟଙ୍କା ଦେଇଦେଲେ। କହିଲେ ତୁମେ ଏଇଠୁ ଚିନ୍ତନ କର, ତୁମେ ଯେଉଁ ସାଧନା କଲ କେବଳ ତୁମ ପାଇଁ ହିଁ କଲ, କେବଳ ତୁମେ ନଦୀ ପାରିକି ଗଲ ଏବଂ ନଦୀରୁ ପାରିକି ପଳେଇ ଆସିଲ। ଏଇ କେବଳ ନିଜେ ନଦୀ ପାର ହେବା ପାଇଁ ତୁମେ 25 ବର୍ଷର ସାଧନା, 25 ବର୍ଷର ପରିଶ୍ରମ, 25 ବର୍ଷର ସମୟକୁ ତୁମେ ନଷ୍ଟ କରିଛ ଜୀବନରେ। 25 ବର୍ଷ ସମୟ ତୁମେ ନଷ୍ଟ କରିଦେଇଛ। ଏଇ କାମଟା ତ ଟଙ୍କାଟେ ଦେଲେ ତ ସିଏ କରିଦେଲା। ଜୀବନରେ ତୁମେ କେତେ ସମୟକୁ ଦୁରୁପଯୋଗ କରୁଛ ଜାଣିପାରିଲେ ତ ଆପଣ? ସମାଜର ହିତ ପାଇଁ ଯଦି ଏହି ସମୟକୁ ଦେଇଥାନ୍ତ, ତାହେଲେ ଅନେକ ଯୁବପିଢ଼ିମାନେ ପରିବର୍ତ୍ତନ ହେଇଯାଇଥାନ୍ତେ, ଅନେକ ଯୁବପିଢ଼ିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯାଇଥାନ୍ତା, ବହୁତ କିଛି କରିପାରିଥାନ୍ତେ। କିନ୍ତୁ ଆପଣ ତାହା ନ କରି କେବଳ ନିଜେ ଚାଲିଗଲେ। ଯଦି କିଛି ଅର୍ଥ, କିଛି ପରିଶ୍ରମ କରି ଡଙ୍ଗାଟି ତିଆରି କରିଥାନ୍ତେ, ସେ ଡଙ୍ଗାରେ 25-50 ଜଣ ବସିକି ଏଇ ଗଙ୍ଗା ନଦୀ ପାରି ହେଇପାରିଥାନ୍ତେ। ତମେ ଏପରି ସାଧନା କରିଛ, ସମୟକୁ ଏପରି ନଷ୍ଟ କରିଛ, କେବଳ ନିଜେ ଚାଲିଗଲ, ନିଜେ ଚାଲିକି ଆସିଲ, ହାତ ଯୋଡ଼ି ଦେଲେ। ବିବେକାନନ୍ଦଙ୍କ ଆଗରେ ସେ ସନ୍ଥ ହାତ ଯୋଡ଼ି ଦେଲେ ଏବଂ ବୁଝିପାରିଲେ, କହିଲେ ଏ କଥା ମୋତେ ଜୀବନରେ କେହି କହିନଥିଲେ। ସମସ୍ତେ ପ୍ରଶଂସା କରିଥିଲେ, ସମସ୍ତେ ତାଳି ମାରିଥିଲେ, କିନ୍ତୁ ଏଇ କଥା ମୋତେ କେହି କହିନଥିଲେ। ବାସ୍ତବରେ ଯଦି ମୁଁ ସେ 20-25 ବର୍ଷର ସମୟକୁ ମୁଁ ପରିଶ୍ରମ କରିଥାନ୍ତି, ଅନେକ ଯୁବକଙ୍କୁ ତିଆରି କରିପାରିଥାନ୍ତି, ମୁଁ ଏ ସଂସାର ରହିବିନି। ସଂସାରରେ କେହି ଅମର ନୁହନ୍ତି। ପ୍ରତିଟି ବାପା ମା ମାନେ ସେମାନେ ସନ୍ତାନ ଜନ୍ମ କରୁଛନ୍ତି, ତାଙ୍କ ପାଖରେ ସନ୍ତାନ ଅଛି, ଏହାର ଅର୍ଥ କ'ଣ? କେବଳ କ'ଣ ସନ୍ତାନକୁ ବିଲ ବାଡ଼ି କୋଠା ଦେଇକି ଯିବେ ଏତିକି? ନା ନା ନା, ଆପଣଙ୍କର କଳା, ଆପଣଙ୍କର ଚିନ୍ତନ, ଆପଣଙ୍କର ଜ୍ଞାନ ଆପଣ ପୁତ୍ର କନ୍ୟାଙ୍କୁ ଦେଇଥିଲେ, ଆପଣ ଯିବା ପରେ ମଧ୍ୟ ସିଏ ବଞ୍ଚିଥିବ। ଆ ତା ପୁଅଟା, ତା ଝିଅଟା କ'ଣ ସିଏ, ମାନେ କ'ଣ ସିଏ ବଞ୍ଚିବେ କେମିତି? ଆପଣ ଦେଖିବେ, ଯଦି ଆପଣ ଗୋଟେ ହାରମୋନିୟମ ବଜାଉଥିବେ କି ଭଲ ଗୀତଟେ ବଜାଉଥିବେ କି ଭଲ ମୃଦଙ୍ଗ ତାବଲା ଟିକେ ତାବଲା ବଜାଉଥିବେ, ତମ ବାପା କିଏ କି ତମର କିଏ ବଜାନ୍ତି କି? ସାଙ୍ଗେ ସାଙ୍ଗେ ପଚାରିବି, କାହିଁକି ନା ପରିବାରିକ କିଏ ଜଣେ କଳାକାର ଥିଲେ ହିଁ ତାଙ୍କର ପରବର୍ତ୍ତୀ ଦାୟିତ୍ୱ କିଏ ଜଣେ କଳାକାର ବାହାରିବ। ସେଇଭଳି ଭାବରେ ସମାଜ ଭିତରେ ଯେଉଁ ସାଧକ ଆତ୍ମା, ଯେଉଁ ସାଧୁ, ଯେଉଁ ସନ୍ଥ, ଯେଉଁ ମହାପୁରୁଷମାନେ ଅଛନ୍ତି, ସେମାନେ ଉତ୍ତମ ଆଗାମୀ ଯୁବପିଢ଼ିମାନଙ୍କୁ ଉତ୍ତମ କରି ଗଢ଼ି ତୋଳିବା ଉଚିତ। ମୁଁ ଏଠି ବସିବି, ମୁଁ କହିବି ମୁଁ ହେଇଗଲି ଗୁରୁ, କହିବି ମୁଁ ବସିଯିବି, ହେଇଗଲେ ହେଇଯିବନି। ମୋତେ କିଛି ଏମିତି ଯୁବପିଢ଼ିମାନଙ୍କୁ ତିଆରି କରିବାକୁ ପଡ଼ିବ ଯେଉଁମାନେ ମଦ୍ୟ ମାଦକତା ସମାଜଠାରୁ ଦୂରେଇବେ, ଉତ୍ତମ ପରିବାର ଗଠନ କରିବେ,
ମେଡ଼ିକାଲରେ କିଏ ପଡ଼ିଗଲେ ସହଯୋଗ କରିବେ, ବ୍ଲଡ଼ ଅଭାବ ହେଇଗଲେ ବ୍ଲଡ଼ ତାଙ୍କୁ ଦେବେ, ଏଇଭଳି ଅନେକ କିଛି ତିଆରି କରିବାର ଅଛି। ମୁଁ ଆପଣମାନଙ୍କୁ ମଧ୍ୟ ସେଇ କଥା କହୁଛି, ଆପଣମାନେ ଏହା ହିଁ କରନ୍ତୁ। ଭଗବାନଙ୍କର ନାମ ଗୁଣଗାନ ଆମେ ସବୁବେଳେ କରୁଛେ, ଯେକୌଣସି କାମ ରହିଲା ଆମେ ତାଙ୍କ ଗୁଣଗାନ କରିବା। ଆଜି କୃଷ୍ଣଙ୍କୁ ଆଜି ବିଶ୍ୱ ଆଜି ମନେ ରଖିଛି କେବଳ ତାଙ୍କ କର୍ମ ପାଇଁ। ମୁଁ ଯୁଦ୍ଧ କରିବିନି, ଅର୍ଜୁନ ତୁ କ'ଣ ଯୁଦ୍ଧ କରିବୁନି, ଅର୍ଜୁନ ତୁମେ କ'ଣ କହିବିଅ, ଯୁଦ୍ଧ କ୍ଷେତ୍ରକୁ ଆସିକି ତୁମେ ଛାଡ଼ିକି ଚାଲି ଯାଉଛ, କର୍ମ କ୍ଷେତ୍ରକୁ ଆସି ଭୟ କରିବ ତୁମେ। ତାଙ୍କୁ ଜାଗ୍ରତ କରୁଛନ୍ତି, ତାଙ୍କ ଭିତରେ ଥିବା ଯୁବତ୍ୱକୁ, ତାଙ୍କ ଭିତରେ ସାହସକୁ ଜାଗ୍ରତ କରୁଛନ୍ତି, ମନେ ପକାଉଛନ୍ତି ତୁମେ ଭୟ କର ନା। ଗତକାଲି ସେଇ କଥା ଆପଣମାନଙ୍କୁ କହୁଥିଲି, ସେଇ ଅର୍ଜୁନଙ୍କର କଥା। ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଭୀମ, ବଡ଼ ଭାଇ ଦୁଇ ଜଣ ତାଙ୍କୁ ବୁଝାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆମେମାନେ ଘରକୁ ଯିବା, ହସ୍ତିନାପୁରକୁ ଯିବା। ଛୋଟ ଛୋଟ ପିଲାମାନେ ହସ୍ତିନାପୁରକୁ ଯାଇନାହାନ୍ତି, ହସ୍ତିନାପୁର କ'ଣ ଦେଖିନାହାନ୍ତି, ତାଙ୍କ ମନରେ ଆନନ୍ଦ ଅଛି। ମା ତାଙ୍କୁ ମା କୁନ୍ତି ଛୋଟବେଳେ ବୁଝେଇଛି, ତୁମ ବଡ଼ ମା ହେଉଛି ଗାନ୍ଧାରୀ ମା ମୋ ଭଳି, ଧୃତରାଷ୍ଟ୍ର ହେଉଛନ୍ତି ତୁମ ବଡ଼ ବାପା ତୁମ ପିତାଙ୍କ ଭଳି, ତୁମର ଗୋଟିଏ ଅଧୀନ ଶହେ ଭାଇ ତୁମର ଅଛନ୍ତି, ଗୋଟିଏ ଭଉଣୀ ଅଛି। ତୁମେମାନେ ରାତି ପାଇଲେ ତୁମ ପାଇଁ ରଥ ଆସିବ, ବିଦୁର ଆସିବେ, ରଥରେ ଆମ ସମସ୍ତଙ୍କୁ ନେଇକି ଯିବେ, ବଡ଼ ଖୁସି, ବଡ଼ ଆନନ୍ଦ। କିନ୍ତୁ କୁଟୀର ମନୋଭାବର ଯେଉଁମାନେ ମଣିଷ ଆନନ୍ଦ ଭିତରେ କିଛି ନା କିଛି ବିଷ ଟିକେ ପକେଇ ଦିଅନ୍ତି। ଶଙ୍କୁନି କ'ଣ କଲେ, ପୂର୍ବର ଶତ୍ରୁତାକୁ ଆଧାର କରି ସରଳ ଲୋକମାନଙ୍କ ଉପରେ, ସରଳ ରାଜକୁମାରଙ୍କ ଉପରେ ଦୁର୍ଯ୍ୟୋଧନକୁ ଧରିଦେଲେ। ଅଳ୍ପ ବୟସରୁ ଦୁର୍ଯ୍ୟୋଧନ, ପିତା ଧୃତରାଷ୍ଟ୍ର ଅନ୍ଧ, କେବଳ ଖାଲି ଆଖିରେ ଥିବା ଅନ୍ଧ ନୁହଁ, ସିଏ ମହାନ୍ଧ, ଯାହା ପୁଅ କହିବେ ତାହା। ଧୃତରାଷ୍ଟ୍ରଙ୍କ ମନ ଭିତରେ ସେ କାଳେ ପିତା ମୋ ଠାରୁ ରାଜସିଂହାସନ ନେଇଥିଲା, କାଳେ ତା ପୁଅ କାଳେ ମୋ ପୁଅ ଠାରୁ ରାଜସିଂହାସନ ନେଇଯିବ କି, ସେ ଭୟ ତାଙ୍କ ମନ ଭିତରେ ରହିଯାଇଛି। ଭାଇ ଭାଇର ପ୍ରେମ ଭିତରେ ସିଂହାସନ ପ୍ରତିଯୋଗିତା, ଭାଇ ଭାଇ ସମ୍ପର୍କ ଭିତରେ ଆସନର ପ୍ରତିଯୋଗିତା, ଭାଇ ଭାଇ ସମ୍ପର୍କ ଭିତରେ ଧନର ପ୍ରତିଯୋଗିତା। ଜଣେ ଆଗକୁ ଯିବା ପାଇଁ ଆଉ ଜଣଙ୍କୁ ତଳେ ପକେଇ ଦେବାକୁ ପଛଉନି, ଆମେ ଏକୁଟିଆ ସମସ୍ତେ ଆଗକୁ ଯାଇପାରିବା, ଏଇଟା କିଛି ବଡ଼ କଥା ନୁହଁ, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ଯିବା, ଏଇଟା ହେଉଛି ବଡ଼ କଥା। ସମସ୍ତଙ୍କର ମନକୁ ନେଇକି ଆଗକୁ ଯିବା, ଏଇ ହେଉଛି ବଡ଼ କଥା। ସେଇଥିପାଇଁ ତ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ସୁନ୍ଦର ଭାବରେ ଆମକୁ ବୁଝେଇଥାନ୍ତି, ଲୁଗାପଟାକୁ ତୁ ସାଇତି ରଖିଲେ ଆପଣ ଯଦି ସାଇତିକି ରଖିଛନ୍ତି କେତେ ଦିନ ପାଇଁ, ଏଇ ହାତ ମୋ କାନ୍ଧରେ ଗୋଟେ ଉତ୍ତରୀୟ ପଡ଼ିଛି, ଇଏ ବର୍ଷ ଗଲା ପରେ ଇଏ କେଉଁଠି କଣା ହେଇଯିବ, କେଉଁଠି ଛିଡ଼ି ଯାଇଯିବ, କିନ୍ତୁ ଛିଡ଼ିବନି। ଆପଣଙ୍କ ଭିତରେ ଥିବା ଏଇ କହିଥିବା ଗୋପାଳର କଥା, ଇଏ ଛିଡ଼ିଯିବନି,
ये संपर्क आपण मो भर संपर्क ये तुटी जीवन आपण मैंने जो मैंने गोपाल को पुत्र बोली भाई आपण भाव तुटी जीवन लुगा तुटी जीव लुगा छिड़ी समय अनुजाई सब तुटी किंतु रही संपर्क रही भाव स्नेह श्रद्धा ये के तुटी जाए सज्जन ये कथा को बुझी बोले आज माँ कुंती पुत्र मान एक बुझौं कि शकुनि कौन बुझौं शकुनि बुझौं बापारे देखे हाथ बोल था मुंडरे दुर्योधन मुंडरे हाथ बोल कह दुर्योधन देखुचु तोर जो माने वास्तव शत्रु से माने वर्तमान आसुचार कौन से मो भाई परा दुर्योधन मन भितर से भावना नथिला दुर्योधन मन भितर भाई भाई प्रति प्रेम स्नेह थिला भाई भाई प्रति प्रेम स्नेह न था सी सौ भाई को किमती एकत्रित कर रखी दुर्योधन भितर भाई भाई प्रेम कौन था जना था किंतु ये शकुनिर शकुनिर कुमंत्रणा कुविचार कुकथा कुसंग से भागवत कौन कही कुकर्मे कुसाधु कुकर्मे कुसंग मिलई सुकर्मे सुसंग मिले आमर कर्म यदि उत्तम थी आम को सुसाधु मिले सुसंग मिले पिता पिता धूतराष्ट्र मुंडरे जेहेतु कुचिंता रही जे मो पु राजा हो पार ना से पंडु जी जा चिंता रही बाप गई ताल पुहला काल पु काला कौन है ना पु पाखे से कुसंग आस पहुँचीगले कुसंग किए ना शकुनि शकुनि मो मंत्र कहला है कौन अरे तू जानु शकुनि तोटे भाग ने तत राजा करदेवीन तू राज सिंहासन बसिपरि तु एम चाकर होटबु तु एम पाखे कम करू ये अनेक मंत्रणा ये सब मंत्रणा को पाइला मन तर कौन चिंता करी ये कौन एमती कौन डाक सुशासन को डाकिला सब डाक गला देख आम मामू आम को बहुत भल पाती मो मार ये हूँ भाई माँ गांधार ये हूँ भाई तेनाली मामूं कथा मानवा कौन कर नुआ को जुब बयस पदार्पण कर मन भितर शत्रुतार भाव रखा जहां कथा को छोट बेलू ग्रहण योग्य करागला भूल कले ग्रहण योग्य करागला से कुमंत्रणार परि शकुनिकर शकुनिकर कुमंत्रणार परि साधारण प्रजा मान हईराण कले अपमानित कले सत्यवती से राज्य छाड़ी पलैले कारण थिला केवल दुर्योधनर कुसंग जीवन आपण माने सब बेले चेष्टा करिवे निजर पिला मानंकु कुसंग ठारु दूरे रखिबा पाई कुसंग ही प्रथम मूल कारण जदि गोटे छुआटीए कौन सी बापमा के पु पु को शिखे तू मद पी बोली किंतु से कुसंग मिसला पीदर कौन चिंता करुचु जिते देखिए आप गुटुका खाऊ पान खाऊ मद्यपान करुवे ब्राउंस्कार खाऊ प्रथम जी दे मगणार देखे ने टे तू न पीले कौन आम पीबू टे जस्ट टिके मार जी तर आपण विचार शक्ति नाल कौन हम निज घर बाड़ी विकी मद पीए
କେହି କାହାକୁ ପିଆଇ ଦେବିନି, ମାତ୍ର ଥରେ ପିଆଇ ଦେବି, ତାପରେ ଆପଣ ନିଜେ ନିଜେ ସବୁକିଛି ହରେଇବେ। ଇଏ ସୁସଙ୍ଗ କରିଥିବାରୁ ଆଜି ଗୋପୀମାନେ ଗୋପାଳମାନେ ଏବଂ ଉଦ୍ଧବ ଇଏ ସମସ୍ତେ କେବଳ ସୁସଙ୍ଗ କରିଛନ୍ତି। ଖାଇଛନ୍ତି କ'ଣ? ଦଧି, ଦୁଗ୍ଧ, କ୍ଷୀର, ସର, ଲହୁଣୀ ଏହା ଖାଇଛନ୍ତି। ସେମାନେ ଶକ୍ତିଶାଳୀ, ମଦ୍ୟ ପିଇକି ଶକ୍ତିଶାଳୀ ହେଇନାହାନ୍ତି। ଯଦି ଆପଣ କେହି ମଦ୍ୟପାନ କି କରୁଥିବେ, ଚେଷ୍ଟା କରିବେ ଆଜିଠାରୁ ଛାଡ଼ିବା ପାଇଁ। କାରଣ ଆପଣ ଯଦି ନ ଛାଡ଼ିବେ, ଆପଣଙ୍କର ପୁତ୍ରମାନେ ସେ ବି ଯେତେବେଳେ ମଦ୍ୟପାନ କରି ଆପଣ କିଛି କହିପାରିବେନି। ଏଠି ଭାଗବତରେ କହୁଛନ୍ତି, ସତସଙ୍ଗ ଆଉ ଭାଗବତ ପୀଠ ଆଉ ସବୁ ମିଛ ଗଞ୍ଜେଇ ମଠ। ସତସଙ୍ଗ ଆଉ ଭାଗବତ ପୀଠ ଆଉ ସବୁ ମିଛ ଗଞ୍ଜେଇ ମଠ। ସତସଙ୍ଗ ଆଉ ଭାଗବତ ପୀଠ, ସମୟ ମିଳୁଛି ଆପଣ କେଉଁଠି କୌଣସି ଏକ ଉତ୍ତମ ଭଲ ଆଶ୍ରମରେ ବସନ୍ତୁ, ନହେଲେ ଉତ୍ତମ କଥା ସତସଙ୍ଗର ଭଗବାନଙ୍କର ଚର୍ଚ୍ଚା କରନ୍ତୁ, ଦେଶ ପାଇଁ ଚର୍ଚ୍ଚା କରନ୍ତୁ, ନହେଲେ ଆଉ ସବୁ ମିଛ ଗଞ୍ଜେଇ ମଠ। ଗଞ୍ଜେଇ ଟାଣି ସାରିଲା ପରେ, ସୁଠ ମାରି ସାରିଲା ପରେ ଯେମିତି କେବଳ ଧୂଆଁ ଥିବ, ଧୂଆଁ ଉଡ଼ିଯାଇଥିବ, କେବଳ ଅଙ୍ଗାର ଉଡ଼ିଯାଇଥିବ, ଇଏ ଜୀବନ ସେଇଭଳି ଭାବରେ ଇଏ ଧୂଆଁ ଭଳି ଇଏ ସବୁ ବୟସ ପଡ଼ିଯିବ, କେବଳ ସେସବୁ ଧୂଆଁ ଥିବ, ଆଉ କିଛି ନଥିବ। ତେଣୁ ଆପଣମାନେ ଉତ୍ତମ ସଙ୍ଗ କରନ୍ତୁ, ପିଲାମାନଙ୍କୁ ଉତ୍ତମ ସଙ୍ଗ କେମିତି କରି ସେଥିପାଇଁ ଶିକ୍ଷା ଦିଅନ୍ତୁ। ଆଜି କୁସଙ୍ଗରେ ପଡ଼ିଯାଇ ଯୁଧିଷ୍ଠିର ଭୀମ ଅର୍ଜୁନ ନକୁଳ ପାଇଁ ଗୋଟେ ଜତୁଗୃହ ତିଆରି କରାଗଲା। ଶକୁନି କହିଲା, କହିଲା ଦେଖ ଗୋଟେ ଗୃହଟେ ତିଆରି କରିବା, ସେ ଗୃହ ଗୋଟେ ତା ଜତୁଗୃହ, ତା ଦେହରେ କେହି ଯାଇପାରିବେନି, ଆଉ କେବଳ ଆମରି ଲୋକମାନେ ରହିବେ। ଆଉ ଯେତେବେଳେ ଇଏ ପାଣ୍ଡବମାନେ ଥିବେ, ଆମେ ନିଆଁ ଲଗେଇ ମାରିଦେବା, ଆଉ ନା ଥିବ ବାଉଁଶ, ନା ବାଜିବ ବଇଁଶୀ, ଆଉ ଇଏ ଚିନ୍ତାଧାରା ଥିଲା ଶକୁନିଙ୍କର। ତାଙ୍କ ସାଙ୍ଗରେ ଶିକ୍ଷା ଗ୍ରହଣ କରୁଥିବା ମାମୁଁ ମାମୁଁ ବୋଲି କହି ଶିକ୍ଷା ଗ୍ରହଣ କରୁଥିଲେ, ଇଏ ପଞ୍ଚୁ ପାଣ୍ଡବଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚାଉଥିବା ଇଏ ଶହେ ଭାଇମାନଙ୍କ ଭିତରେ ଇଏ ଚିନ୍ତାଧାରା ରହିଲା। ଏହାର ଅର୍ଥ ଦୁର୍ଯ୍ୟୋଧନଙ୍କ ଭିତରେ ରହିଲା କେବଳ, ଆଉ ଶହେ ଭାଇମାନେ ଆଉ ସମସ୍ତେ ସପୋର୍ଟ କରୁଛନ୍ତି ମାନେ ଏହାର ତ ସମସ୍ତେ ପାପର ଭାଗି ହେବେ। ଆଉ ତେଣୁ ଏଇ ପାପର ଭାଗି କ'ଣ କରିବ ଏବଂ ଏଇ କୁସଙ୍ଗ କ'ଣ କରିଲା, ଆସନ୍ତାକାଲି ସକାଳ 6 ଘଟିକାରେ ଶୁଣିବା। ପଞ୍ଚୁ ପାଣ୍ଡବ ବର୍ତ୍ତମାନ ଜଙ୍ଗଲରୁ ଫେରୁଛନ୍ତି, ଫେରିଲା ପରେ କେଉଁଠି ପହଞ୍ଚିଲେ ଏବଂ ଆମେ ମଧ୍ୟ କେଉଁଠି ଏବେ ପହଞ୍ଚିଛେ, ସେ କଥା ଆଲୋଚନା କରି ଆମେ ଆନନ୍ଦରେ ଗାଇ ଉଠିବା। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ସତ୍ୟ ସନାତନ କଳ୍କି ରାମ।
ଅରେ ଭବରେ ଭାଗବତ।